ମନ୍ଦିର ସଂସ୍କାର ମାମଲାରେ ସରକାରଙ୍କୁ ସୁପ୍ରିମ୍ ଝଟକା। ସ୍ଥାୟୀ ପ୍ରଶାସକ ନିଯୁକ୍ତି ନେଇ ଶୁଣାଇଲେ ଚରମ ବାଣୀ। ଡିସେମ୍ବର 31 ନୁହେଁ, 4 ସପ୍ତାହ ମଧ୍ୟରେ ଦାଖଲ କର ଷ୍ଟାଟସ୍ ରିପୋର୍ଟ। ସରକାରଙ୍କ ଟାଳଟୁଳ ନୀତି ନେଇ ବୁଦ୍ଧିଜୀବୀ ଓ ସେବାୟତ କ'ଣ ଅସୁବିଧା ହେଇଯାଇଛି? ସ୍ଥାୟୀ ପ୍ରଶାସକ ନିଯୁକ୍ତିରେ ଜଣେ ପ୍ରଶାସକ ଯିଏ ଭୁବନେଶ୍ୱର ବିଭିନ୍ନ ଦାୟିତ୍ୱରେ ରହୁଛନ୍ତି ଏଠିକି ଆସୁନାହାନ୍ତି, ତାଙ୍କୁ କ'ଣ ପାଇଁ ଦାୟିତ୍ୱରେ ରଖାଯାଉଛି? ଶୀଘ୍ରାତି ଶୀଘ୍ର ଜଣେ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି ଦିଅନ୍ତୁ। କାହିଁକି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ରାଜ୍ୟ ସରକାର? ସ୍ଥାୟୀ ପ୍ରଶାସକ ନିଯୁକ୍ତି ନେଇ କାହିଁକି ଦେଉଛନ୍ତି ପଛଘୁଞ୍ଚା? ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶକୁ ପାଳନ କରିବାରେ କାହିଁକି ସମୟ ଗଡ଼ାଇ ଚାଲିଛନ୍ତି ରାଜ୍ୟ ସରକାର? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ଶ୍ରୀମନ୍ଦିର ଛାଟ, ଆଜି ରାତି 8:30।